ଭୋଟ ପାଇଁ ଦେଶ ବିଭାଜନର ବୟାନକୁ ନେଇ ବିବାଦ 30% ମୁସଲମାନ ଏକାଠି ହେଲେ ଏବଂ 4 ପାକିସ୍ତାନ ଟିଏମ୍ସି ନେତା ଶେଖ୍ ଆଲମଙ୍କ ମନ୍ତବ୍ୟକୁ ନିନ୍ଦା କ୍ଷମତା ପାଇଁ ସାମ୍ପ୍ରଦାୟିକ ଧ୍ରୁବୀକରଣ ଦିଦିଙ୍କ ଷ୍ଟ୍ରାଟେଜି କହିଲେ ଧର୍ମେନ୍ଦ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ ଛାତିରେ ଯନ୍ତ୍ରଣା ଅନୁଭବ ପରେ ମେଡିକାଲରେ ଭର୍ତ୍ତି ଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା ରାଷ୍ଟ୍ରପତିଙ୍କ ପୁଅଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା କରୋନା ପାଇଁ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା ସର୍ବସାଧାରଣରେ ହୋଲି ଗୁଡ୍ ଫ୍ରାଇଡେ ଓ ରାମନବମୀ ପାଳନ ଉପରେ ମନା ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଉତ୍କଳ ଦିବସ ପାଳନ ଉପରେ ବି କଟକଣା ରାଜ୍ୟରେ 1 କୋଟିଙ୍କୁ ଦିଆଯିବ କରୋନା ଟିକା ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍ ଅନ୍ୟପଟେ ସଂକ୍ରମଣ ପାଇଁ ସଜାଗ କଲେ ଜନସ୍ୱାର୍ଥ ନିର୍ଦ୍ଦେଶକ ବାହାର ଫେରତଙ୍କା ଉପରେ ନଜର ରଖାଯିବ ରାଜ୍ୟରେ ପୁଣି ଥରେ 200 ଡେଇଁଲା କରୋନା ମିଟର 24 ଘଣ୍ଟାରେ ରାଜ୍ୟରେ 234 ସଂକ୍ରମିତ ଚିହ୍ନଟ ନୂଆପଡ଼ାରୁ ସର୍ବାଧିକ 33 ଆକ୍ରାନ୍ତ ସେପଟେ ଦେଶରେ 24 ଘଣ୍ଟାରେ 69,000 ପଜିଟିଭ୍ ଚିହ୍ନଟ ମାସ୍କ ଓ ପିପି କିଟ୍ କିଣାରେ ଦୁର୍ନୀତି ମାମଲା କେସ୍ରେ ପୂର୍ଣ୍ଣଚ୍ଛେଦ ପକାଇଲେ ଲୋକାୟୁକ୍ତ ଭିଜିଲାନ୍ସଙ୍କ ରିପୋର୍ଟ ତର୍ଜମାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଆବେଦନକାରୀ ହାଇକୋର୍ଟ ଯିବ ମାମଲା ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦାନ କରିବେ ସୃଷ୍ଟି ହେବ ସ୍ୱର୍ଣ୍ଣିମ ଇତିହାସ ଦୀର୍ଘ 15 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ ବଢ଼ୁଛି ଅପରାଧ 2020 ବର୍ଷ ପାଇଁ ଶ୍ୱେତପତ୍ର ଜାରି 1470 ହତ୍ୟା ମାମଲାରୁ 694 ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ 514 ଜକାୟତି ମାମଲାରୁ 254 ମାମଲାରେ ଚାର୍ଜସିଟ୍ ଦାଖଲ କମ୍ପୁଛି ପିପିଲି ସରଗରମ ହେବାରେ ଲାଗିଛି ରାଜନୀତି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ବୁର୍ଲା ଭୀମସାରରେ ବଡ଼ ଧରଣର ଚୋରି ଅଭିଯୋଗ ମେଡିକାଲ କଲେଜର 4 ବିଭାଗର 40ରୁ ଉର୍ଦ୍ଧ ତାଲା ଭାଙ୍ଗି ଲୁଟ୍ ମ୍ୟୁଜିୟମରୁ ଖଣ୍ଡା ଭୁଜାଲି ସହ ଲାପଟପ୍ ଓ ପ୍ରୋଜେକ୍ଟର ଚୋରି ଅଭିଯୋଗ ପରେ ପୋଲିସର ତନାଘନା ଜାରି